ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସାଉଥ କୋଲକାତା ଆଜିର ଆଉ ଗୋଟେ ବଢିଆ ଗୋଟେ ଫ୍ରେଶ ଭିଡିଓକୁ ଚାଲନ୍ତୁ ଆଜିର ଭିଡିଓ କଣ୍ଟିନ୍ୟୁ କରିବା। ଆଜି ହେଉଛି 21 ତାରିଖ, ସକାଳ ଗୋଟେ ଟିଉସନ୍ ସାରିକି ଏବେ ଜଷ୍ଟ ଖାଇଲି ପଖାଳ ଟମାଟୋ ଫୁଡ଼ା ଖାଇଦେଇକି ବାହାରିଲି କୋଉଠି ନା ଗୋପାବୁ ଯିବି, ଟିକେ କାମ ଅଛି। କାମ ଆକ୍ଚୁଆଲି କଣ ନା କଦଳୀ ଗଛ ଗଡି ପଡିଛି। କାଲି ଏତେ ଜୋରେ ବର୍ଷା ହେଇଥିଲା ସନ୍ଧ୍ୟାବେଳେ, ମାନେ ସାଢେ ଚାରିଟାରୁ ପାଖାପାଖି ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ଜୋରେ ବର୍ଷା ମେଘ ହେଇଛି ଯେ ବର୍ଷା ହେବା ଦ୍ୱାରା କଣ କଣ ହେଇଛି ଆଗେ ଆପଣ ଦେଖି ନିଅନ୍ତୁ ହେଲା। ଚାଲ ଭିଡିଓ କଣ୍ଟିନ୍ୟୁ କରିବା। ଆଉ ଯଦି ଚ୍ୟାନେଲ ନୂଆ ଥିବେ ସବସ୍କ୍ରାଇବ ନିହାତି କରିଦେଇଥିବେ, ଭିଡିଓକୁ ଲାଇକ୍ ସେୟାର କରିବେ। କାଲି କଣ କଣ ହେଇଥିଲା ଟିକେ ଦେଖିନିଅ, ତାର ମୁଁ ତ ଯାଉଛି ଗୋପାଳ ଆସିଲେ ଆପଣ ଭିଡିଓ କଣ୍ଟିନ୍ୟୁ କରିବେ। ଆଉ ଏବେ କଣ କଣ କାଲି କଣ କଣ ହେଲା ବର୍ଷା ଦ୍ୱାରା ସେଟା ଦେଖିନିଅ। ପୁରା ଅନ୍ଧାର, କିଟକିଟ ଅନ୍ଧାର, ସମୟ ମାତ୍ର 4:28। କ୍ୟାମେରାରେ ଜଣାପଡୁଛି ଟିକେ ଧଳା ଧଳା, କିନ୍ତୁ ପୁରାପୁରି ଅନ୍ଧାର ହେଇଯାଇଛି ଏବେ। କି ବର୍ଷାରେ, ବର୍ଷାଟା ଆଉ ଟିକେ ହବାର ଅଛି, ଧୀରେ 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 ହଉଛି। ସେପଟ ସାଇଡ୍ର ବିଜୁ ମାରୁଛି, ଏଇ ନଡ଼ିଆ ଗଛ ଦୁହୁରିଲା। ପବନ ମାନେ ଓ ବିଜୁ ମାଇଲା ବିଜୁ। ବାପା ରହିଗଲେ ଦୋକାନରେ, ଆସିପାରିବେନି, ଏ ଗୋରୁମାନେ ସବୁ ଦୌଡ଼ିଛନ୍ତି। ସେଇଟାକୁ ଏଇ ସିନ୍ଟାକୁ ଦେଖ, ଏପଟ ସାଇଡ୍ ପୁରା ଧଳା, ଏତେ ଜୋରେ ବର୍ଷା ହଉଛି କିନ୍ତୁ ପାଣି ଠିଆ ହେଇନି ଏତେ। ହଁ ଗଛ ହେଇଲେ କୁକୁର କିଣିଥିଲା ଥିଲା ଏଇଲେ ବିଜୁ ମାରୁଛି ରେ, ବିଜୁ ମାରୁଛି। ସେଇପଟ ସାଇଡ୍ରେ ଆମ ଦିଟା ରୁମ୍ ପୁରା ନଷ୍ଟ କରିସାରିଲାଣି। ଓ ବାପରେ ବାହାରେ ବାପରେ, ଏତେ ଜୋର ପବନ ବର୍ଷା ତାଇଥିରେ ଲୁଗା ପୁରା ଉଦା ହେଇଗଲାଣି, ଯାଇ ହଉନି। ଏତେ ଜୋର ପବନ ଆଉଛି କାରଣ ତା ଭିତରେ ମଣିଷ ଯିବ ହେଲା କି, ସେଇଠି ଲୁଗା ଶୁଛି ମୁଁ ଯାଇପାରୁଛି, ଏତେ ଜୋରସେ ତା ଭିତରେ ପବନ ଆଉଛି। ଆମେ କହିବାକୁ ଭୁଲ ଅଛି, ମତେ ଲାଗୁଛି 2024 ଏଇଟା ହଉଛି ପ୍ରଥମ ବାତ୍ୟା ପରିମାଣ ମେଘକୁ ଯାଉଛି ସାଇ ମାନୁଆର ମାନ ଏଥିରେ ମାଇଲା ବିଜୁ। ଦେଖ କେତୁରୁ ଏ ମାଳ ମାରୁଛି, ମାନେ ଖତରନାକ ବିଜୁ ମାରୁଛି। ଦେଖ ପୁରା ଧଳା, ଏକ୍ଚୁଆଲି କ୍ୟାମେରାରେ ଦେଖାଉଛନ୍ତି ନା ଦେଖିପାରୁଛନ୍ତି କିଛି ହଉନି, କିନ୍ତୁ ରିଏଲରେ ସତ କଥା ସାଙ୍ଗମାନେ ପ୍ରବଳ ମାନେ ମାନେ ଏଇ ମାନେ ଏଇ ଏତିକି ଗଛ ଗୁଡାକୁ ଦେଖ, ମାନେ କୋଉ ଲେବଲ ଯାଉଛି ବର୍ଷା ଦେଖ। ଏବେ ମୁଁ ଗୁଗଲରୁ ଚେକ୍ କରିକି କହୁଛି କେତେ ପବନ ହଉଛି ଜୋରସେ, ଏ ସବୁ ପଡ଼ିଆ ଉଡ଼ି ଉଡ଼ା ସବୁ ପଡ଼ିଆ ଏଇଟା। ଏ ଭାଇ ଇଏ ଏ ଭାଇରେ ଆଜି କିସ ଇଏ ଏ ଗଲା, ସବୁ ଗଲା, ସବୁ ଉଡ଼ିଗଲା। ଏ ଭାଇ ଇଏ କିସ, ତା ଭିତରେ ଗାଡି ଆଉଛନ୍ତି ଭାଇ, ପ୍ରବଳ ବାତ୍ୟା ଇଏ 4-5 ଦିନ ଆଉ ଆଇମା ଲାଇନ ଆଉ। ଏ ଭାଇ ରହିଯାରେ, ଭାଇ ରହିଯାରେ, ଭାଇ ଭାଇ ରହିଯରେ, ରହିଯ ଭାଇ, ଆଜି କି ଅବସ୍ଥା ଇଏ। ପୁରା ବାତ୍ୟା ପ୍ରବଳ ହେଇଗଲା, ଏପଟେ ଗଛ ପତ୍ର ଆମ ନାହିଁ ଅବସ୍ଥା, ପ୍ରବଳ ବାତ୍ୟା, ପ୍ରବଳ ବାତ୍ୟା ନୂଆପୁରରେ। ସେ ହେଇଛି କଦଳୀ ଗଛର କିସ ଅବସ୍ଥା, ଲାଗୁନି ଯାଇ ହବ। ଛାଡ଼ିଗଲା ବର୍ଷା ପୁରାପୁରି ହେଲା, ବର୍ଷା ଛାଡ଼ିଗଲା କିନ୍ତୁ ଆମର କ୍ଷତି ଆମ୍ବ
ଆମ୍ବ ପୁରା ନାହିଁ ଅବସ୍ଥା ଏ ପାଣି ସବୁ ଯାଇକି ସବୁ ଯାଇକି ସେଠି ସେ ଗାଧ ମାନେ ତା ଭିତରେ ଯେଉଁଠି ଆମେ ବ୍ୟବହାର କରୁ ପାଣି ସେଠି ପୁରା ପୁରି ନାହିଁ ଅବସ୍ଥା ପୁରା ପୁରି ତାର ଗୋଟେ ଆମର ଲାଭ ହେଲା ଗୋଟେ କିସ ଏ ଦେଖ ଏଇ ଯେତିକ ଭୋଟର ଆଇଡି ଅଛି ସେଇ ବାଡ଼ି ଭିତରୁ ସେଇ ବାଡ଼ି ଭିତରୁ ମୁଁ ପୁରା ବର୍ଷା ପୁରା ବର୍ଷା ପକାଇଦେଲେ ମୁଁ ଉଧା ହେଇକି ପୁରା ଯାଇକି ଏତିକ ବରଡ଼ା ସାଉଣ୍ଡିଛି ମାନେ 36 ପିସ୍ ବରଡ଼ା ବରଡ଼ା ମୁଁ ସାଉଣ୍ଡିଛି 36 ପିସ୍ ବରଡ଼ା ସାଉଣ୍ଡିଛି ଏଇଟା ଗୋଟେ ଲାଭ ହେଇଛି ନହେଲେ ବାକି ଆମର ସବୁ ଆଉ ସବୁ ଲସ୍ ନା ସୁରୁପି ଭାଇ ଏଇ ବାଟି ଆମ୍ବ ନା ଆଉ ଆଉ ରଖିଦେଇଛ ଏତିକ ହେଁ ବାଲ୍ଟିରେ ବାଲ୍ଟିରେ ବାଲ୍ଟି ଆମ୍ବ ତା ସହିତ ଏଇ ଯାହା ହଉଛୁ ଏଇ ଲଙ୍କା ସବୁ ଗୋଡ଼ି ଗୁଡ଼ା ପଡ଼ିଛି ଯାହା ବର୍ଷା ହେଲେ ଟିକେ ଭଲ ହେଲେ ଲାଇନ ଆଉ ଏତେ ଜୋର ଯେ ପବନ ବେଗ ହେଇଛି ମତେ ଲାଗୁନି ଆଉ ଲାଇନ ଆସିଲା ଭଳିଆ 4-5 ଦିନ ଆଉ ଗଛର ଆମ୍ବ ନାହିଁ ଆଉ ଆଉ ଖୁଣ୍ଟା ନାହିଁ ପଳିଆସ ହେଇଛି ଏବେ ପଡ଼ିଥାନ୍ତା ଖସିରିକି ଆମ ଗୋଡ଼ିଆରେ ବି ଏତିକି ପାଣି ଯେଉଁ ଶୁଣୁ ଶାଗ ହେଇଥିଲା ଶାଗଟା ପୁରା ବୁଡ଼ି ଯାଇଛି ଯଦି କାଲିକି ଯଦି ଖରା ଫରା ହବ ତାହେଲେ ମାନେ ଶୁଖିବ ଟିକେ ଆଉ ନହେଲେ ସବୁ ଶାଗ ସବୁ ପଚିଯିବ ଆଉ ଯାହା ବି ହଉ ପାଣି ବର୍ଷା ହେଇଛି ଭଲ ତ ଦେଖିଲେ କେଉଁ ଭଳିଆ ପରିସ୍ଥିତି କାଲି ସୃଷ୍ଟି ହେଇଥିଲା ମେଘଧଳ ବର୍ଷାରେ ଯାହା ହଉ ପ୍ରବଳ ମାର୍କେଟ ସାରିକି ଆସିକି ପହଞ୍ଚିଲୁ ପରେ ଘରେ ବସିକି ଖାଉଛି ଦହିବରା ମାର୍କେଟରୁ ଆସିଥିଲା ଆଉ ଚାଲ ଆଜିର ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓରେ ଗୋଟେ ଗୋଟେ ବଢ଼ିଆ ସ୍ପେଶାଲ କଥା ଅଛି ସମସ୍ତଙ୍କ ପାଇଁ ଗୋଟେ ଖାଇସାରେ ଖାଇସାରିଲା ପରେ କହିବି ତ ଆଜିର ଯେଉଁ ସ୍ପେଶାଲ କାମଟା ମୁଁ କହୁଛି ଯେ କ'ଣ ଆକ୍ଚୁଆଲି ଆପଣ ଆମ ଆର ଶନିବାର ଦିନ ଯେଉଁ ବ୍ଲଗ୍ଟା ଦେଖିଥିଲେ ସେଥିରେ ଦେଖିଥିଲେ ଯେ ଆମେ ଏଦିନ କୌଣସି ପ୍ରକାର ତେଲ ବ୍ୟବହାର କରିନଥିଲୁ ଖାଇବାରେ ଆଉ ସେଥିରେ ମୁଁ କହିଥିଲି ଯେ ଆମେ ସପ୍ତାହରେ 2 ଦିନ ଗୋଟେ ପାଳିବା ଯେ ଗୋଟେ ଦିନ ତେଲ ଖାଇବାନି ଆଉ ଗୋଟେ ଦିନ ଆଳୁ ଖାଇବାନି ଆଜି ହେଉଛି ମଙ୍ଗଳବାର ସେଦିନ ମୁଁ କହିଥିଲି ଯେ ଆମେ ମଙ୍ଗଳବାର ଦିନ ଟୋଟାଲି ଆଳୁ ହିଁ ଛାଡ଼ିଦେବା ସପ୍ତାହରେ 2 ଦିନ ଦିନକୁ ଦିନ ଯେଉଁ ପ୍ରକାର ଖାଦ୍ୟ ସବୁ ବଜାରରେ ମିଳୁଛି ସେଗୁଡ଼ା ସବୁ ଶରୀରକୁ ମାନେ ନଷ୍ଟ କରିବା ସେଥିପାଇଁ ଆଜି ପୁରାପୁରି ବିନା ଆଳୁରେ ଆଜି ଗୋଟେ ଦିନ ପୁରାପୁରି ବିନା ଆଳୁରେ ଯାହା ବି ରନ୍ଧା ହବ ବିନା ଆଳୁରେ ତ ପ୍ରଥମେ ସକାଳ ଆମର ଶାଗ ଅଲରେଡ଼ି ହେଇସାରିଲାଣି ତା ସହିତ ଭଜା ହେଉଛି କଦଳୀ ବି ଭଜା ହେଉଛି ଆଉ କ'ଣ ଡାଲି ହେଇସାରିଛି ବାସ ଡାଲି ହେଇଗଲା ଶାଗ ହେଇଗଲା କଦଳୀ ଭଜା ହେଲା ବାସ ହେଇଗଲା ଆମର ଆଜି ଆଜିର ଖାଦ୍ୟ ହେଲା ଏହା ଡାଲି ଶାଗ ଭଜା କଦଳୀ ଭଜା ଆଳୁ ଆଳୁ ଦିନେ ଦିନେ ଆଭଏଡ଼ କରିବା ଦରକାର ଆଳୁ ଖାଇଲେ ବିଭିନ୍ନ ପ୍ରକାର ଡାଇବେଟିସ୍ ହେବ ଶରୀରର ମେଟାବଲିଜିମ୍ ବଢ଼ିବ କୋଲେଷ୍ଟ୍ରଲ୍ ବଢ଼ିବ ବିଭିନ୍ନ ପ୍ରକାର ସେଥିପାଇଁ ଖାଇବାକୁ ଯେତେ ଆଭଏଡ଼ କରିବେ ସେତେ ଭଲ ତେଲ ଠାରୁ ହାଲକା ଯେତେ ବି ତେଲ ପକଉଛନ୍ତି ହାଲକା ତେଲ ପକାନ୍ତୁ ସବୁଠାରୁ ଭଲ ଏଇ ଯେଉଁ କଦଳୀ ବାଡ଼ିରେ ହେଇଥିଲା ଏ ହେଉଛି ବାଡ଼ିରେ ହେଇଥିଲା ମାନେ ଗଛ ଯେଉଁ କାଲି ବର୍ଷା ହେଇଥିଲା ଗଡ଼ି ପଡ଼ିଥିଲା ସେଇ କଦଳୀ କଦଳୀ ତ ପାଚିବନି ପୁରାପୁରି କଞ୍ଚା ଅଛି ଭାଜି ଦେଇ ଖାଇଦେବା ସେଇଗଲା ଗୋଟେ ପ୍ରକାର ଆଇଟମ୍ ଗୋଟେ ହେଇଗଲା ଫ୍ରେଣ୍ଡସ୍ ଟାଇମ୍ ହେଲା ଏବେ ଖାଇବାର ଭାତ ଆମ୍ବ ଅଛି ଗୋଟେ ଫଳ କଦଳୀ ଭଜା ଶାଗ ଭଜା ଶାଗ ହେଉଛି ମୋର ସବୁଠାରୁ ଫେଭରେଟ୍ ଜିନିଷ ତା ସହିତ ଅଛି ଡାଲି ହଁ ଖାଇଦେବା କିନ୍ତୁ ସାଙ୍ଗ ଗୋଟେ କଥା କହୁଛି ଏବେ ଗାଁ ଗହଳି ସହରଠାରୁ ସାରା ଭାରତରେ ସବୁ ଜାଗାରେ ସବୁ ଜାଗାରେ ନିର୍ବାଚନ ହିଁ ଚାଲିଛି କିନ୍ତୁ ଆପଣ ଗୋଟେ କଥା କହୁଛି ଯେ ଯେଉଁଠି ହିଂସାତ୍ମକ କାଣ୍ଡ ହେଉଛି ଲଢ଼େଇ ଝଗଡ଼ା ବଗରା ହେଉଛି ସବୁ ତାଠାରୁ ଦୂରେଇ ରୁହନ୍ତୁ କାରଣ ରାଜନୀତି ଆଉ ରାଜନେତା ଏମାନେ କାହାରି ନୁହନ୍ତି ଦୂରେଇ ରୁହନ୍ତୁ ହେଲା ତ ଫ୍ରେଣ୍ଡସ୍ ଏବେ ସମୟ ହେଇଛି 4:30 4:30 ହେଲା ରୁବି ଗୋଟେ ବଢିଆ ଜିନିଷଟେ ବନାଉଛନ୍ତି ଯେଉଁଟାକି ସାରା ବିଶ୍ୱରେ ପ୍ରସିଦ୍ଧ ଦେଖାଉଛି ରୁବି ବନାଉଛନ୍ତି ଟଙ୍କ ତୋରାଣି ମାନେ ଘରେ ଷ୍ଟାଇଲରେ ଯୋଉ ଆସିଥିଲା ଆମର ସକାଳେ ଯୋଉ ଆସିଥିଲା କ'ଣ ଏଟା ଦହି ଆସିଥିଲା ସେଇ ଦହି କିଛି ରଖିଦେଇଥିଲେ ଦହି କିଛି ଆମେ ଏକ୍ସଟ୍ରା ମାଗିକି ଆଣିଥିଲୁ ତ ସେଥିରେ ସେ ଦହି ପାଣିରେ ଲଙ୍କା ଜିରାଗୁଣ୍ଡ ସବୁ ମିଶା ହେଇଛି ଆମେ ଟିକେ ବରଫ ଦେଇଦେଇଛୁ ଯାହା କେମିତି ଲାଗୁଛି ଟେଷ୍ଟ କରିବା ଆଉ ଭୁଷୁଙ୍ଗା ପତ୍ର ପଡ଼େ ନା କିଛି ପାଲ ପୋଦିନା ପୋଦିନା ପଡ଼େ ନା କଣ ଭୁଷୁଙ୍ଗା ପତ୍ର ଟେଷ୍ଟ କରିବା କେମିତି ଲାଗୁଛି ଆ ମାଇ ଗଡ୍
ମସ୍ତ ହେଇଛି ମସ୍ତ ଖାଲି ତମର ଆଗରେ ପିଇବା ଆଉ ପିଇବା ଭିତରେ ବହୁତ ଫରକ ପୁରା ବଡି ଡିଟକ୍ସ ହେଇଗଲା ମଜା ଆଜ୍ଞା ତ ଆମେ ଆସିଲୁ ଛାତ ଉପରୁ ଟିକେ ସର୍ଟ ଭିଡିଓ ଆରିଏ କିଛି ବନେଇବା ଲାଗି ତ ସର୍ଟ ଭିଡିଓ ତ ଆମେ ତ ବନେଇବା ବଟ ତା ପୂର୍ବରୁ କଣ ପଣସ ପାଚ ପଣସ ପାଚ ଟାଇମ ହେଇନି ପଣସ ପାଚ କଥା ବୋଲି କହିବୁ ତ ଜଣେ ଭାଇଙ୍କର ଆମେ କମେଣ୍ଟ ପଢିବା କାରଣ ମୁଁ ଚେଷ୍ଟା କରୁଛି ପ୍ରତ୍ୟେକ ଭିଡିଓରେ ଗୋଟେ ଦୁଇଟା କମେଣ୍ଟ ପଢିବା ପାଇଁ ଯେମିତିକି ଲେଖିଛନ୍ତି ନରହରି ନରହରି ଭାଇ ଲେଖିଛନ୍ତି ଭାଇ ମୁଁ ତମ ଭିଡିଓ ଟୁ ମନ୍ଥ ହେଲା ଦେଖୁଛି ଆଣ୍ଡ ମୋର କମ୍ପ୍ଲିଟ୍ ହେଇଗଲା ଦୁଇ ମନ୍ଥ ଭିଡିଓ ଦେଖିବା ବାପରେ ଦୁଇ ମାସ ଧରି କଣ୍ଟିନ୍ୟୁସଲି ଆମକୁ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ନରହରି ଭାଇ ବହୁତ ବହୁତ ଧନ୍ୟବାଦ ମାନେ ଆକ୍ଚୁଆଲି ତମ କମେଣ୍ଟଟା ମୁଁ ମୋ ୱାଇଟି ଷ୍ଟୁଡିଓରେ ପଢ଼ିଥିଲି ତାର ଆଜି ମୋର ମାଇଣ୍ଡରେ ଆସିଲା ଜଣେ ଭାଇ କମେଣ୍ଟ କରିଥିଲେ ଦୁଇ ମାସ ହେଲା ପଢ଼ିଛନ୍ତି କୋଉ ଭିଡିଓରେ ଗୋଟେ ପୁଣି ରୁବିଙ୍କ ଫୋନ୍ ନେଇକି ତାଙ୍କ ଭିଡିଓ ଆଉ ଥରେ ଭିଡିଓକୁ ପ୍ଲେ କରିକି କମେଣ୍ଟ ବକ୍ସକୁ ଯାଇକି ଖୋଜି ଖୋଜି ନୂଆ କମେଣ୍ଟଟା କାଢ଼ିଛି ତ ଯାହା ହଉ ବହୁତ ବହୁତ ଧନ୍ୟବାଦ ନରହରି ଭାଇ ଏତେ ସାରା ଭଲ ପାଇବା ଦେଇଥିବାରୁ ଦୁଇ ମାସ ହେଲା ଆମ କଣ୍ଟିନ୍ୟୁସଲି ତମ ଡାଟାକୁ ଆମ ପାଇଁ ସାରିଥିବାରୁ ମୂଲ୍ୟବାନ ଡାଟା ସହିତ ମୂଲ୍ୟବାନ ସମୟ ମଧ୍ୟ ସାରିଥିବାରୁ ବହୁତ ବହୁତ ଧନ୍ୟବାଦ ଏଇଭଳି ଆଗକୁ ଭଲ ପାଇବା ରହୁ ଆମେ ଆଗକୁ ଆହୁରି ଏଣ୍ଟରଟେନମେଣ୍ଟ କରେଇବା ଆଉ ନା କଣ ଆମର ଆମ କାମ ଆଉ ଏଇ ତ ଜୀବନ ନନ୍ଦନ କାନ ଜୟ ଜଗନ୍ନାଥ ମନ୍ଦିର ମନ୍ଦିର ମାରି ଚଳିବା ତ ଆଉ ତାର ଆସ ଏବେ ଆମେ ସର୍ଟ ଭିଡିଓ ବନେଇକି ପୁଣି ତଳକୁ ଯିବା ଆଉ ଫ୍ରେଣ୍ଡସ ଟାଇମ୍ ହେଲା ଏବେ ଭିଡିଓକୁ ଏଇଠି ଏଣ୍ଡ କରିବା ଯଦି ଭିଡିଓ ଭଲ ଲାଗିଥିବା ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିଦେଇଥିବେ ଭିଡିଓକୁ ଏଣ୍ଡ କରିବା ବଟ୍ ଭିଡିଓକୁ ଏଣ୍ଡ କରିବା ପୂର୍ବରୁ ଦୁଇଟା କମେଣ୍ଟ ପଡ଼ିବା ଜଣେ ଲେଖି ଦମୟନ୍ତୀ ବିମଲ ଲେଖିଛନ୍ତି ଯେ ବହୁତ ଭଲ ଲାଗିଲା ତମ ଷ୍ଟୋରି ଯାହା ହଉ ଆମ ମାନେ ଏବେ ବି ଖୁସି ଲାଗୁଛି ଯେ ଏବେ ବି ଆମ ଷ୍ଟୋରି ଭ୍ୟୁ ଚାଲିଛି ମାନେ ଯେତେଟା ଆମର 9 ପାର୍ଟ ଅଛି ଆମ ଲଭ ଷ୍ଟୋରିର ଆମ ଲଭ 9 ପାର୍ଟ ଅଛି 9 ଯାକ ପାର୍ଟ ଏବେ ବି ବହୁତ ସାରା ଭଲ ପାଇବା ମିଳୁଛି 9 ଯାକ ପାର୍ଟରେ ବହୁତ ପୁରୁଣା ହେଇଗଲାଣି ଅବଶ୍ୟ 3-4 ମାସ ହେଇଗଲା ନା ବେଶୀ ହବ ପୂର୍ବରୁ ସେ ଭିଡିଓ ଗୁଡ଼ିକ ତ ଯାହା ହଉ ବହୁତ ମାନେ ବଢିଆ ରେସ୍ପଣ୍ଡ ଆସୁଛି ସେଥିରେ ବି ଏବେ ବି ସେଥିରେ କମେଣ୍ଟ ଆସୁଛି ତ ସେ ଦମୟନ୍ତୀ ବିମଲ ଯିଏକି ଲେଖିଛନ୍ତି ଆପଣଙ୍କ ଲକ୍ଷ୍ୟ ବହୁତ ହି ଭଲ ଲାଗିଛି ଯଦି ଆପଣ ଦେଖିନାହାନ୍ତି ଷ୍ଟୋରି ଯାଇକି ଦେଖନ୍ତୁ 9 ପାର୍ଟ ଅଛି ପ୍ଲେଲିଷ୍ଟ ହେଇକି ଅଛି ପୁରାପୁରି ଗୋଟେ ପରେ ଗୋଟେ ଗୋଟେ ପରେ ଗୋଟେ ପୁରାପୁରି ଦେଖିପାରିବେ ଆମ ଲଭ୍ ଷ୍ଟୋରି ଆମ ପ୍ରେମ କାହାଣୀ ତ ଆଉ ଜଣେ ଐଶ୍ୱରିଆ ଐଶ୍ୱରିଆ କଣ ଟାଇଟଲ ଆମେ ଭୁଲି ଯାଇଛି ସିଏ ଲେଖିଛନ୍ତି ଯେ ମାଇ ଫେଭରେଟ୍ କ୍ୟୁଟ୍ କପଲ ଥ୍ୟାଙ୍କ ୟୁ ଆପଣ ଆମ ଦୁଇ ଜଣକୁ ଏତେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଶା କରୁଛି ଭିଡିଓ ଭଲ ଲାଗିଛି ଭିଡିଓ ଭଲ ଲାଇକ୍ ସେୟାର ସବସ୍କ୍ରାଇବ୍ ନିହାତି କରିବେ ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡିଓକୁ ଦେଖୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଆଉ ଯେଉଁମାନେ ଅଧାରେ ଛାଡ଼ି ଦେଇଛନ୍ତି ତାଙ୍କୁ ଅଧାରେ ଧନ୍ୟବାଦ ଯେଉଁଟାକୁ ମୁଁ ସବୁଦିନ କୁହେ ଆଉ ଯିଏ ସ୍କିପ୍ କରି ଦେଖୁଛନ୍ତି ତାଙ୍କୁ ତ ନମସ୍କାର କରିବା କଥା ଫାଷ୍ଟ ଆଉ ଆଉ କ'ଣ ଆଉ ତ କିଛି ନାହିଁ ଆଜି ଆଜି ଦିନ ସାରା ଆପଣ ଦେଖିଲେ ଯେ ଆମର ଆଳୁ ଛାଡ଼ ହେଇଥିଲା ଆଜି ଆମର ଆଳୁ ଛାଡ଼ ଦିବସ ଅଛି ଯେଉଁଥିପାଇଁ ସକାଳୁ ଟିକେ ରୁବିଙ୍କ ଉପରେ ଟିକେ ରାଗି ହେଇଥିଲେ ତାପରେ ସେପରି ମାନିଗଲେ ସେ ମାନିଲେ ହଁ ଆଳୁଟା ଶରୀର ପାଇଁ ଭଲ ନୁହେଁ ମୁଁ ତାଙ୍କୁ ବୁଝେଇଲି ଯେ ଆଜି ଆଜି ଆମେ ଯେଉଁ ପ୍ରତ୍ୟେକ ସପ୍ତାହ ଦିନ ଆଳୁ ଛାଡ଼ିବା ତାଙ୍କର ଆଳୁ ଫେଭରେଟ୍ ମୁଁ କ'ଣ କଲି ଆମ ଘରଟା ନିୟମ ଗୋଟେ ଷ୍ଟାର୍ଟ ହେଲା ଯେ ମଙ୍ଗଳବାର ଦିନ ଆଳୁ ଖାଇବାନି ଶନିବାର ଦିନ ତେଲ ଖାଇବାନି ଯେ ଗୋଟେ ମାନେ ନିଜକୁ ସୁସ୍ଥ ରଖିବାର ଆଉ ପଇସା ବଞ୍ଚେଇବାର ଗୋଟେ ଉପାୟ ତ ଆପଣମାନେ ଏମିତି କିଛି ନିଜ ଘରର ଖାଇବା ଉପରେ କିଛି ନିୟମ ବନେଇକି ରଖନ୍ତୁ ଯେଉଁଟାକି ଆପଣ ଆପଣଙ୍କର ପିଢ଼ି ସମସ୍ତେ ଭଲ ରହିବେ ଯେଉଁଟାକି ମୋ ଚିନ୍ତାଧାରା ଏଇ କିଛି ଦିନ ଭିତରେ ଆସିଛି ଦେଖିବା ତାକୁ ସବୁଦିନ ମଧ୍ୟ ବଜାୟ ରଖିବା ପାଇଁ ମୁଁ ବି ଚେଷ୍ଟା
କରିବି ହେଲା। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସି ୟୁ ଏଗେନ୍ ନେକ୍ସଟ ଭିଡ଼ିଓ। ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍, ଟେକ୍ କେୟାର୍। ଜୟ ଜଗନ୍ନାଥ।